ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ। ଏଇଠି ମୁଁ ଭାତ ଡାଲି ବସେଇ ଦେଇକି ଭେଣ୍ଡି ଆଳୁ କାଟି ଦେଇଥିଲି। ତାପରେ ଦେଖନ୍ତୁ, ଏଇଠି ଆମର ବର୍ଷା କି ହଇରାଣ କରୁଛି, ନା ହେଉଛି ନା ଛାଡ଼ୁଛି। ବାହାରୁ ଆସିଲା ବେଳୁ ଭାତ ମୋର ହେଇଯାଇଥିଲା। ଭାତକୁ ଗାଳି ଦେଇଥିଲି। ଗାଳି ସାରିଲା ପରେ ଏଇଠି ଆମର ଗୋଟେ ପଟ ଚୁଲା କ'ଣ ହେଉଛି, ଯଦି ଦୁଇ ପଟ ଚୁଲା ମୁଁ ଜଳାଉଛି, ତାହେଲେ ସେ ବହୁତ ଜୋରେ ସ୍ମେଲ୍ ହେଇକି ଇଏ ହେଇଯାଉଛି, ଲିକେଜ୍ ହେଉଛି। ତ ଡାଲି ବସେଇ ଦେଇ ଭେଣ୍ଡି ଆଳୁ ତ ମୁଁ କାଟି ଦେଇଥିଲି। ଏଠି ଶାଗ କାଟୁଥିଲି, ମୋତେ ଏତେ ଜୋର ଶୀତ ଲାଗୁ, ମୁଁ ମୋର ସାଲ୍ ଆଣିକି ଘୋଡ଼େଇଥିଲି। ପହରଦିନ ଗୋଟେ ଫୁଲ ଗଛ ଆଣିଥିଲୁ। ଏତେ ସୁନ୍ଦର ଫୁଲ, ମନ୍ଦାର ଫୁଲ ଫୁଟିଛି, ମୋତେ ବହୁତ ଖୁସି ଲାଗିଲା। ଏଇଟା ବାବୁ ଆମର କଖାରୁ ଗଛ କହିକି ଆଣିକି ଲଗେଇଛନ୍ତି। ଆସିଲା ବେଳୁ ଡାଲିକୁ ପଘାରି ଦେଇଥିଲି, ଡାଲି ହେଇଯାଇଥିଲା। ତ ଏଇଠି ଶାଗ ମୁଁ ଧୋଇକି ଭିଜେଇକି ବି ରଖିଦେଇଥିଲି। ଦୁଇଥର ଧୋଇକି ଆଉ ଥରେ ପାଣି ପଶେଇକି ରଖିଦେଇଥିଲି। ତା ପାଇଁ ବି ମସଲା ଛେଚିକି ରଖିଦେଇଥିଲି, ରସୁଣ ଆଉ ପିଆଜ। ଏଠି ମୋର ଡାଲି ପାଇଁ ମୁଁ ତେଲ ଫେଲ ପକାଇ, ପିଆଜ ପକାଇକି ମୋର ଡାଲି ପଘାରି ଦେଇଥିଲି। ଆଜି ବେଶୀ କିଛି କରିନି, ଖାଲି ଡାଲି, ଭେଣ୍ଡି ଆଳୁ ଭଜା ଆଉ ଶାଗ ଭଜା କରିବି, କାହିଁକିନା ଆଜି ତ ଶନିବାର ଥିଲା। ଆଉ ଆମର ଏ ଘରଟା କାଲି ସିଫ୍ଟ କରିବୁ, ଏ ଘରଟା ଛାଡ଼ିବୁ, ତ ସେଥିପାଇଁ ମୁଁ ରାତି ପାଇଁ ବି ଏକାଛେକେ ରୋଷେଇ କରିଦେଉଛି, କାହିଁକିନା ରାତିରେ ବାବୁ ଆସିଲେ ଆମର ସବୁ ପ୍ୟାକିଂ ଫ୍ୟାକିଂ ହେଇଯିବ ଆର ଘର ପାଇଁ। ତ ସେଥିପାଇଁ ମୁଁ ଏକାଛେକେ ସବୁ କରିଦେଇଛି। ମୋତେ ତା ଭିତରେ ଭୋକ ଲାଗିଥିଲା, ସକାଳୁ ମୁଁ କିଛି ଖାଇନଥିଲି, ମିକ୍ସଚର୍ ଖାଇଦେଲି। ତାପରେ ଏପଟେ ଦେଖିଲା ବେଳକୁ ଭଜା ହେଇଯାଇଥିଲା। ତ ଭଜାକୁ ମୁଁ ଏଇଠି କାଢ଼ି ଦେଇକି ଶାଗ ସେଇ କଡ଼ାରେ ଭାଜି ଦେଇଥିଲି। ରାତିକି ଖାଲି ରୁଟି କରିଦେବି ବାସ୍, ଆଉ କିଛି କରିବିନି। ସକାଳେ ଯେହେତୁ ବାବୁ ବେଣୁସ ପଳେଇଥିଲେ, ଟିଫିନ୍ କିଛି କରିନଥିଲେ, ତ ମୁଁ କିଛି ଖାଇନଥିଲି। ସେ ଗଲା ପରେ ଆଉ ପ୍ରାୟ ଗୃହିଣୀ ଦେଖିବେ ନିଜ ପାଇଁ କିଛି କରିବାକୁ ହିଁ ବାହାରନ୍ତିନି। ତ ସେଥିପାଇଁ ମୁଁ ଏମିତି ବିସ୍କୁଟ୍ ଗୋଟେ ଖାଇ ଦେଇଥିଲି। ତ ଭୋକ ଲାଗିଥିଲା, ଶାଗ ମିକ୍ସଚର୍ ଛାଡ଼ିକି ଆସିଥିଲି, ଭଜା ହେଇଯାଇଥିଲା, କାରଣ ଭାଜି ଦେଇକି ତାକୁ କାଢ଼ିକି ଶାଗ ଭାଜିକି ପୁଣି ଥରେ ଯାଇକି ମିକ୍ସଚର୍ ଖାଇଦେବି। ତ କାଲି ମୁଁ କହିବି ମୁଁ କ'ଣ ପାଇଁ ଘର ସିଫ୍ଟ କରୁଛି। ଟାଟା।